ଧାନ ଅମଳ ସମୟରେ କେଣ୍ଡାକଟା ସଁବାଳୁଆ ଲାଗିବାର ସମ୍ଭାବନା ଥାଏ। କେଣ୍ଡାକଟା ସଁବାଳୁଆ ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ଏହାର ଦମନ ପାଇଁ ଏକ ପିଛା 400 ମିଲିଲିଟର କ୍ୱିନାଲଫସ୍ 25 EC କିମ୍ବା 500 ମିଲିଲିଟର କ୍ଲୋରୋପାଇରିଫସ୍ 20 EC 200 ଲିଟର ପାଣିରେ ମିଶାଇ ସକାଳ ସମୟରେ ଗଛର ନିମ୍ନ ଭାଗରେ ସିଞ୍ଚନ କରନ୍ତୁ। ଧାନ ଅମଳ ସମୟରେ ମୂଷାମାନେ କ୍ଷତି ଘଟାଇଥାନ୍ତି। ମୂଷାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ହିଡ଼ରେ ଥିବା ମୂଷା ଗାତ ଗୁଡ଼ିକୁ ଚିହ୍ନଟ କରି ତା ଉପରେ କାଦୁଅ ଲିପି ଗାତ ବନ୍ଦ କରିଦିଅନ୍ତୁ। ତା ପରଦିନ ଯେଉଁ ଗାତ ମୁହଁ ଖୋଲା ଥିବ ସେ ଗାତରେ ଆଲୁମିନିୟମ ଫସ୍ଫାଇଡ୍ 6% ଟାବ୍ଲେଟ୍ କନାରେ ବାନ୍ଧି ଗାତ ପିଛା ଗୋଟିଏ ରଖି ଗାତ ମୁହଁକୁ କାଦୁଅରେ ବନ୍ଦ କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା 80-85% ଧାନ ପାକଳ ହୋଇଗଲାଣି ଶୀଘ୍ର ଅମଳ କରିଦିଅନ୍ତୁ। ଅମଳ ପରେ ଭଲ ଭାବେ ସଫା କରି ଧାନକୁ ସିମେଣ୍ଟ ଚଟାଣରେ 3-4 ସେଣ୍ଟିମିଟର ବହଳରେ ସମାନ ଭାବେ ଖରାରେ ଶୁଖାଇ ଦିଅନ୍ତୁ। ଖାଦ୍ୟ ଉପଯୋଗୀ ବା ସାଇତି ରଖିବା ପାଇଁ ଅତି କମ୍ରେ 14% ଆର୍ଦ୍ରତା ପର୍ଯ୍ୟନ୍ତ ଧାନଗୁଡ଼ିକୁ ଶୁଖାଇବା ଆବଶ୍ୟକ। ବିହନ ପାଇଁ ଉଦ୍ଦିଷ୍ଟ ଧାନଗୁଡ଼ିକୁ 12% ଆର୍ଦ୍ରତା ପର୍ଯ୍ୟନ୍ତ ଶୁଖାଇବା ଆବଶ୍ୟକ। ଧାନ ଠିକ୍ ଭାବେ ଶୁଖିବା ପରେ ଜଳୀୟ ଅଂଶ ପ୍ରତିରୋଧକ କ୍ଷମତା ଥିବା ଝୋଟ ଅଖା ବା କୋଠରୀରେ ସାଇତି ରଖନ୍ତୁ। ଧାନ ସାଇତି ରଖିଥିବା ବସ୍ତା ବା କୋଠରୀରେ ପୋକ ଦେଖାଦେଲେ ଆଲୁମିନିୟମ ଫସ୍ଫାଇଡ୍ ଟାବ୍ଲେଟ୍ 1 ଟନ୍ ଧାନ ପିଛା 3 ଟାବ୍ଲେଟ୍ କନାରେ ଗୁଡ଼ାଇ ରଖନ୍ତୁ। ଏହା ଉପରେ ଭଲ ଭାବରେ ତାର୍ପୋଲିନ୍ ଘୋଡ଼ାଇ ଦିଅନ୍ତୁ, ଯେପରିକି କିଛି ଫାଙ୍କା ଜାଗା ନ ରୁହେ। 7-10 ଦିନ ପର୍ଯ୍ୟନ୍ତ କୋଠରୀ ବା ବସ୍ତାର ମୁହଁକୁ ଭଲ ଭାବରେ ବନ୍ଦ ରଖନ୍ତୁ। ଲୋକ ଚଳପ୍ରଚଳ କରୁଥିବା ଜାଗାରେ ଏଭଳି ଔଷଧ ପ୍ରୟୋଗ କରନ୍ତୁ ନାହିଁ। ଜଳସେଚିତ ମଧ୍ୟମ କିସମ ଜମିରେ ଧାନ କାଟିବା ପରେ ଜମିକୁ ପଡ଼ିଆ ନ ପକାଇ ଆଳୁ, ସୂର୍ଯ୍ୟମୁଖୀ, ଚିନାବାଦାମ ଏବଂ ଶୀତଦିନିଆ ମକା ଇତ୍ୟାଦି ଫସଲ ଚାଷ କରନ୍ତୁ। ଡାଳୁଅ ଧାନ ଚାଷ କରିବାକୁ ଇଚ୍ଛୁକ ଥିବା ଚାଷୀ ଭାଇମାନଙ୍କୁ ଅନୁରୋଧ, ଉତ୍ତମ ମାନର ବିହନ ସଂଗ୍ରହ କରି ରଖନ୍ତୁ। ଅଧିକ ଅମଳକ୍ଷମ ଧାନ କିସମ ଯେପରିକି ସିଆର୍ ଧାନ 601, ନବୀନ, ଲଲାଟ, ଉନ୍ନତ ଲଲାଟ, ଖଣ୍ଡଗିରି, ବୀଣା ଧାନ 11, ସିଆର୍ ଧାନ 205 ଇତ୍ୟାଦି ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରି ରଖନ୍ତୁ। ଉପକୂଳ ଲୁଣି ଜମି ପାଇଁ ଲୁଣା ସଂଖୀ କିସମ ବ୍ୟବହାର କରନ୍ତୁ। କାଦୁଅ ବୁଣା ଧାନ ଚାଷ ପାଇଁ ନବୀନ, ଶତାବ୍ଦୀ, ଉନ୍ନତ ଲଲାଟ ଓ ସିଆର୍ ଧାନ 203 ବ୍ୟବହାର କରିପାରିବେ। ଡାଳୁଅ ଧାନ ଚାଷ ନିମନ୍ତେ ତଳିଘେରା ପ୍ରସ୍ତୁତ କାମ ଆରମ୍ଭ କରିଦିଅନ୍ତୁ। ଚାଷୀ ଭାଇମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଡାଳୁଅ ଧାନ କାଟିଲା ପରେ ନଡ଼ା ଗୁଡ଼ିକୁ ଜମିରେ ପୋଡ଼ନ୍ତୁ ନାହିଁ, ଏହାଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ।